नमः शिवाय। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। शिवपुराण द्वितीय खंड। आजिर विषय रही सदाशिवंकर बालक और कुंभीर हेबा। चैनल जदि नुआ अछंती चैनल टी को सब्सक्राइब करी बेल आइकन को प्रेस कर दियंतु। प्रतिदिन सकाळ 7टाରୁ 8टा पर्यंत शिवपुराण किछि समय पई हेउ पछे निश्चय श्रवण करंतो। आसंतु एबे शिवपुराण सुनिबा। सुण हे सकल मुनि देई मन कर्ण, शिव पार्वती कथा अति अघटन। सखी गणक संगरे सौध भवने, दिव्य वेश होई विजे सखींक गहणे। अति सुंदर दिशई विचित्र मंदिर, दधि चून घसी अछि कांथरे ताहार। शरत काल पराय ज्योति ता दिशई, रतन किरण परी झटति दिशई। चौपाशे गवाक्ष मात विद्यमान, दूरु मंदिर दिशई अत्यंत जतन। हैमवती बसी करी मंदिर मध्यरे, सकल लोकंकु देखो छंती आनंदरे। विवाह द्रव्यमान जे होइअछि ठूल, मंगल कृत्य करन्ति सर्वे होई ठूल। समस्त देखिण मात आनंदित हेले, शिव छंती काहीं बोली मने विचारिले। शुणी करी तपी गण देई करी ध्यान, सुधाकर समदिशे मातांक वदन। कनक कदली स्तन सुसंच जघन, नितंबकु गज कुंभ अटई न्यून। पृथुल स्तन बेनिसे कुरंग नयनी, कुंदिरा हीरार सुरंग जे बरनी। तिल पुष्प जिणी नासा श्वेत बिंबा धरी, बीणा पुलकित तांक स्वरर माधुरी। कोटिला कवरी कंबु कंठी जे सेही, चंपा कढ़ी सम तांक अंगुली दिशई। भुज दंड बेनी मृणाल परिशोभन, पद्मश्री पद तलरे दिशई पतन। डम्बरु मझा समान कोटि ताहांकर, धरिबे अत्यंत स्नेह तांको जे शंकर। मधु पुष्परु सुंदर गुंड ताहांकर, कवि माने देखी उप हासिबे नेकर। संघारे उपमा किछि नाही तांक सम, उमा जगत जननी जान हे सुजन। पार्वती मात जे बसु मति अलंकार, सुमरिले नाम सद्गति पाए जे नर।
ଉଦ୍ଧାର ହୁଅନ୍ତି ନାମ କର୍ଣ୍ଣରେ ଶୁଣିଲେ। ଚିନ୍ତିଲେ ବିପତ୍ତି ମାନ ଘୁଞ୍ଚିଯାଏ ଦୂରେ। ମହିମା ତାଙ୍କର ମୁଖେ ବର୍ଣ୍ଣିତ ହୁଅଇ। ମଙ୍ଗଳା ନାମକୁ ମାତ ତୋଷୁଛନ୍ତି ବହି। ଶଙ୍କରଙ୍କୁ ମନେ ମନେ ଚିନ୍ତନ୍ତି ଯେ ଉମା। ନ ଆସିଲେ ସ୍ଥାନକୁ କିମ୍ପା ମହତମା। ଅନ୍ୟଥାକୁ ହୋଇ କେବେ ପ୍ରଭୁଙ୍କ ବଚନ। ଏଥେ ନଇଲେ କିମ୍ପା ଦେବ ପଞ୍ଚାନନ। ଏପରି ମନ ମଧ୍ୟରେ ଅନେକ ଚିନ୍ତିଲେ। ମାତାଙ୍କ ଚିନ୍ତାକୁ ଶିବ ଜାଣି ନ ପାରିଲେ। ଦର୍ଶନ ଦେବା ପାଇଁ ମନେ ବିଚାରିଲେ। ଏସନ ବିଚାର କରି ଦେବ ସଂକର୍ଷଣ। ଧରିବେନି ରୂପ ଆସି ମିଳିଲେ ତକ୍ଷଣ। ସନତ କୁମାର ଋଷି ଗଣଙ୍କୁ କହନ୍ତି। ପୁଷ୍ପରିଣୀ ଏକ ଥିଲା ଯହିଁ ବିଭା ଦେଦି। କାଚ କେନ୍ଦୁ ଜିଣି ସ୍ୱଚ୍ଛ ସଲିଳ ତାହାର। ବିକଶିତ କୁମୁଦ କମଳ ମାଳ ମାଳ। ପାବଛ ମାନ ସ୍ଫଟିକେ ହୋଇଛି ନିର୍ମାଣ। କ୍ରୀଡ଼ୁଛନ୍ତି ତହିଁ ହଂସ କାରଣ୍ଡବମାନ। କୁମ୍ଭୀର ରୂପେ ସେ ଜଳେ ମିଳିଲେ ଶଙ୍କର। କୂଳରେ ରହିଲେ ଧରି ବାଳକ ଶରୀର। ଉଭୟ ରୂପକୁ ତହିଁ ଧରିଲେ ଶଙ୍କର। ଗୀତିଶୁ ତାଙ୍କୁ ପରୀକ୍ଷା କରିବେ ଥର। ଉଲଗ୍ନ ବାଳକ 5 ବରଷର ସେହି। ପ୍ରଫୁଲ୍ଲ ପଙ୍କଜ ପରି ବଦନ ଦିଶଇ। ଖଞ୍ଜନ ଦିଶା ନୟନ ବିମ୍ବେ ଓଷ୍ଠ ସମ। ଦନ୍ତପନ୍ତି ଦିଶୁଛି ତା ମୁକୁତାର ସମ। ଅଳପ ଚୂଳ ଶିରରେ କୁଞ୍ଚି ଦିଶୁଥାଇ। ଜଳେ ସିଞ୍ଚି କୂଳେ ସେହି ବାଳକ ଖେଳଇ। ଜଳୁ କୁମ୍ଭୀର ଏ କାଳେ ବାହାର ହୋଇଲା। ଅତି ଦୃଢ଼େ ବାଳକର ପାଦକୁ ଧଇଲା। ନିଅନ୍ତେ କୁମ୍ଭୀର ତାଙ୍କୁ ଜଳକୁ ଅଟାରି। ବିକଳେ ବାଳକ କହିଲା କ ସ୍ୱର ତୋଳି। ରକ୍ଷା କର ରକ୍ଷା କର ଉଚ୍ଚରେ ଡାକଇ। କଦଳୀ ପତର ତାରି ଶରୀରକୁ ଦେଇ। ଇନ୍ଦ୍ରନାଗ ନର ଲୋକ ବଦନକୁ ଚାହିଁ। ରକ୍ଷା କର ବୋଲି କରି ବାଳକ କହଇ। ଉପରକୁ ଭୁଜ ଟେକି କହଇ ବଚନ। ରକ୍ଷା କର ସାଧୁ ଜନେ ମୋହର ଜୀବନ। ଅନାଥ ଶିଶୁଟି ମୋହି ଶୁଣ ସାଧୁ ଜନ। କୁମ୍ଭୀର କବଳୁ ରକ୍ଷା କର ମୋ ଜୀବନ। ବଡ଼ ଦୁଃଖୀ ଜନକ ଜନନୀ ହରାଇଛି। ଦେବଗଣେ ମୋର କଥା ସତ ଯା କହୁଛି। ଆଣ୍ଟେ ଧରି ନିଏ ମୋତେ ଏ ଦୁଷ୍ଟ କୁମ୍ଭୀର।
ଗଭୀର ଜଳକୁ ନିଏ କର ପ୍ରତିକାର। ଏସନ କହି ବାଳକ ବିଳାପ କରଇ। ସନ୍ତାପ ବେଳକୁ ବେଳ ତାହାର ବଢ଼ଇ। ନ ଶୁଣିଲେ ସେ ବାଳକ ଗିର ଦେବଗଣ। ହରସରେ ଯେଣୁ ହୋଇ ଅଛନ୍ତି ମଗନ। ନାଗ ଯକ୍ଷ ଆଦି ଯେବେ ଥିଲେ ତହିଁ ରହି। ବାଳକର ନିବେଦନ ନ ଶୁଣିଲେ କେହି। ଉତ୍ସବରେ ନ କଳିତ ଛନ୍ତି ସର୍ବଜନ। ବାରି ନ ପାରିଲେ ଧର୍ମ କି ଅଧର୍ମ। ହରସ ଦିନେ ଅନ୍ୟ ଯେ କିଛି ନ ପଡ଼ଇ। ବାଳକ ବଚନ ତେଣୁ ନ ଶୁଣିଲେ କେହି। ହୈମବତୀ ସୌଧ ମନ୍ଦିର ମଧ୍ୟେ ଥିଲେ। ବାଳକର ଡାକ ମାଏ କର୍ଣ୍ଣରେ ଶୁଣିଲେ। ବାଳକ ବିକଳ ଡାଳେ ମୋତେ ତ୍ରାହି କର। ଗ୍ରାହକ ବଳ କରଇ ମୋହର ଶରୀର। ଶୁଣିନେ ସଖୀ ଧରି ଯେ ମାତ ହୈମବତୀ। ସରୋବର ନିକଟରେ ମିଳିଲେ ତଡ଼ତି। ଦୟାର ମହାକିନୀ ମା ଜଗତର ମାତ। କାଳେ କାଳେ ଧର୍ମ ତାଙ୍କ ହୃଦୟରେ ସ୍ଥିତ। କାଳେ ଅତି ଦୁଃଖରେ କ୍ରନ୍ଦନ କରଇ। ବେନି ପାଦକୁ ତା ଗ୍ରାହ ଧରିଣ ଛଇ। ରକ୍ଷା କର ବାଳକ କହଇ। ନୟନୁ ଲୋତକ ଧାର ଯାଉଅଛି ବହି। ତାହାର ଆକୁଳ ନିବେଦନକୁ ଦେଖିଣ। କୁମ୍ଭୀରକୁ ମହାମାଇ କହନ୍ତି ବଚନ। ଆହେ ଗ୍ରାହ ଶୁଣ ଏକ ବଚନ ମୋହର। ଅରକ୍ଷିତଙ୍କୁ ଦଣ୍ଡ ନାହିଁ ଶୁଣ ମୋର ଗିର। ହେ କୁମ୍ଭୀର ବାଳକକୁ ପରିତ୍ୟାଗ କର। ମାତୃ ପିତୃହୀନ ଜୀବ ତାକୁ ରକ୍ଷା କର। ମୁଖ ବାଳକର ଅତି ସୁନ୍ଦର ଦିଶଇ। ଅନ୍ୟ ଆହାର ଭକ୍ଷ ତୁ ୟାକୁ ଛାଡ଼ି ଦେଇ। କୁମ୍ଭୀର କହଇ ମାତ ପାର୍ବତୀ ଗୋ ଶୁଣ। ପାଇବା ଆହାର କେନେ ଦେବୀ ବର ଜିଣ। ଉପବାସୀ 5 ଦିନ ରହିଅଛି ମୁହିଁ। କ୍ଷୁଧାରେ ଉଦର ମୋର ଜଳୁଣ ଛଇ। ଦଇବ ଏହାକୁ ଦେଉ ଅଛି ଶାକମ୍ବରୀ। ନ ପାରିବି ଛାଡ଼ି ଭୋକେ ଯିବି ମୁଁ ତମରି। ଖାଦ୍ୟ ବିନେ କୃଶ ହୋଇ ଅଛି ମୋ ଶରୀର। ବୁଲି କଷ୍ଟ ପାଇଲିଣି ମୁହିଁ ଗୁରୁତର। କ୍ଷୁଧା ନଳେ ପେଟ ମୋର ଦହିର୍ଯ୍ୟ ହୋଇ। ଛଟପଟ ହେଉଅଛି ମୋର ଏହି ଦେହି। ପାଇଛି ଖାଦ୍ୟ ମୁଁ କେହ୍ନେ ଦେବି ହରାଇଣ। ବିଚାର କରିଣ ନିଜେ କୁହନ୍ତୁ ଆପଣ।
ଭବାନୀ କୁମ୍ଭୀର ମୁଖୁ ଶୁଣିଏ ବଚନ। ଆହାର ଦେଉଛି ତୋତେ ଏକ୍ଷଣି ଆସିଣ। ଦ୍ୱିଗୁଣ ସ୍ୱାଦୁ ଆହାର ମୁହିଁଟି ଦେବଇଁ। ଏହି କୁମ୍ଭୀର ତୁମ୍ଭ ପାଇଁ ଆଣୁଅଛି ମୁହିଁ। ତାହା ଖାଇ ଶାନ୍ତି କର କ୍ଷୁଧାର ନଳ। ଛାଡ଼ି ଦିଅ ଚାଲି ଯାଉ କାଳକ କୁମ୍ଭୀର। ପିଲା କାଳୁ ମହା ଦୁଃଖୀ ବାଳକଟଇ। ପଶିଛି ଶରଣ ଏବେ ମୋ ପାଶରେ ଯାଇ। କୁମ୍ଭୀର କହଇ ଶୈଳ ସୁତାକୁ ଶୁଣ। ତୁମ୍ଭଙ୍କୁ ଜଣା ଧର୍ମ ନ୍ୟାୟର ଯେ ବିଧାନ। କେବଳ ଆହାର ଆଣି ଦେବ ଗୋ ଭବାନୀ। କ୍ଷୁଧା ନଳ ଶାନ୍ତି ହେବ ଶୁଣାଅ ଏକ୍ଷଣି। ସ୍ୱାଦୁ ଫଳ ଦେବଇଁ ମୁଁ ହେ ଗ୍ରାହ ରାଜନ। ସମର୍ପିବ ସିଝାଇଣ ନାନା ମୂଳମାନ। ଗଜା ପିଠା ଘୃତ ପକାଇଣ ନିର୍ମାଣିଣ। ତୋହରି ପାଶରେ ଦେବି ହେ ଗ୍ରାହ ରାଜନ। ସରୁ ଅନ୍ନ ସଙ୍ଗେ କ୍ଷୀରି ଖେଚଡ଼ି ଦେବଇଁ। କ୍ଷୁଧା ଶାନ୍ତ କର ଆଣି ଦେଉଅଛି ମୁହିଁ। ଶୁଣି କରି ମନ୍ଦେ ହସି କୁମ୍ଭୀର କହଇ। ମୁନିଙ୍କ ଆହାର ଫଳ ମୂଳଟି ଅଟଇ। କ୍ଷୀରି ପିଠା ଆହାର ଯେ ନରଗଣଙ୍କର। ବିବିଧ ବ୍ୟଞ୍ଜନ ପୁଣି ଖେଚଡ଼ି ସଙ୍ଗର। ମେଦ ରକ୍ତ ମାଂସ ସିନା ମୋହର ଭୋଜନ। ବିହନ୍ତା ପୁରୁଷ ତାହା ଅଛି ନିର୍ମାଣିଣ। ଫଳମୂଳ ଖାଦ୍ୟ ନୁହେଁ ଭୋଜନ ମୋହର। ଗଜା ପିଠା ଆଦି କିଛି ନୁହେଁ ଦରକାର। ରକ୍ତ ମାଂସ ମନ ମୋର ସଦା ରହିଥାଇ। ବାଳକକୁ ରକ୍ଷା କର ତାହା ମାତ ଦେଇ। ପାର୍ବତୀ ବୋଲନ୍ତି ଶୁଣ ହେ ଗ୍ରାହ ରାଜନ। କରୁଅଛି ନମସ୍କାର କାର୍ପଣ୍ୟ ହୋଇଣ। ଧର୍ମ ହେବ ଛାଡ଼ି ଦିଅ ବାଳକକୁ ତୁହି। ଛାଗଳ ଗୋଟିଏ ଆଣି ଦେଉଅଛି ମୁହିଁ। ତାହା ଖାଇ କ୍ଷୁଧା ନଳ ଶାନ୍ତି କର ତୋର। ଛାଡ଼ି ଦିଅ ଯାଉ ଚାଲି ବାଳକ ଯେ ମୋର। ମାତାଙ୍କ ବଚନ ଶୁଣି କୁମ୍ଭୀର କହଇ। ଏକେମନ୍ତ କଥା ମାତ ଜାଣି ନ ପାରଇ। ଜୀବବଧ କଲେ ଧର୍ମ କିପରି ରହିବ। ଏ ବଚନ ଆଚମ୍ବିତ ଗରିତ ଲାଗିବ। ପଶୁ ବଧି ରହିବଟି ବାଳକ ଜୀବନ। ବିଚାରିଲେ କେଉଁ ପରି ଆର ଦିନ ଧର୍ମ। ଏକ ଜୀବ ଜାଣି ରଖ ଏକଇ ପରାଣ। ମନରେ ବିଚାର ହେବ ଏହା କେଉଁ ଧର୍ମ। ହୈମବତୀ କରୁଛନ୍ତି ଗ୍ରାହର ବଚନେ। ଯାହା କହିଲୁ ତୁ ସତ୍ୟ ମଣୁଛି ଆପଣେ। କର ଉତ୍ତମ ଧର୍ମ ଏବେ ମହାମାଇ।
ପାପ ଧର୍ମର କଥା ମନ ଭୁଲ ଯାଇ ଏ ଶରୀର ତ୍ୟାଗି ଚଳି ଯାଅ ସ୍ୱର୍ଗପୁର। ଦିବ୍ୟ ଭୋଗ ଭୋଗ କର ଆହେ ଗ୍ରାହବର। ଶୁଣିଣ କୁମ୍ଭୀର ପୁଣି ବଚନ କହଇ ସ୍ୱର୍ଗପୁରେ କେହ୍ନେ ଯିବଇ ମୁଁ ମହାମାଇ। ଆପଣା ଆହାର ଦ୍ରବ୍ୟ ଯେ କରେ ଭୋଜନ ସେ ଭୋଜନେ କ୍ଲେଶ ପାପ ନଥାଏଟି ଜାଣ। ପାପ ଅର୍ଜିନା ଜନିରେ ଜନମ ମୋହର ବହୁତ ଧର୍ମ କେହ୍ନେ ହୋଇବ ମୋହର। ଅଧର୍ମ ପଥକୁ ସେହୁ ତିଆରି କରଇ ପ୍ରକୃତରେ ବହୁ ଧର୍ମ ତାହାର ହୁଅଇ। ଧର୍ମ ହେତୁ ସ୍ୱର୍ଗ ଭୋଗ ପ୍ରାଣୀର ହୁଅଇ। ଉଦ୍ଯୋଗ କରନ୍ତି ଜନ ତେଣୁ ଧର୍ମ ପାଇଁ। ପାର୍ବତୀ ଗୋ ସନ୍ଦେହ ଯେ ଏଥି କିଛି ନାହିଁ। କୁମ୍ଭୀର ଶରୀର ଏବେ ପାଇଅଛି ମୋହି ଅତ୍ୟନ୍ତ ପାପ କର୍ମ ନୀତି ମୁଁ କରଇ। ମୋର କୁଳାଚାର ଧର୍ମ ତେଜି ନ ପାରଇ। ଆପଣାର କୁଳାଚାର ଧର୍ମ ଯେ ଛାଡ଼ଇ। ତିନି ଲୋକରେ ନିନ୍ଦା ସେ ଜନ ଯେ ଲୋଭଇ। ସର୍ବଦା ମୋହର ହିଂସା କର ମରେ ମନ। ପାପୀଙ୍କର ସ୍ୱର୍ଗ ଭୋଗ ହୋଇବ କେଶନ। ସୁକୃତ କରେ ଯେ ସ୍ୱର୍ଗ ଗମନ ତା ପାଇଁ। ପାପୀଙ୍କ ନିମନ୍ତେ ସ୍ୱର୍ଗେ ବହୁ ଦୂର ହୋଇ। କିଛି ପୁଣ୍ୟ କରି ନାହିଁ ଏହି ଜନମରେ ସ୍ୱର୍ଗପୁରକୁ କେଶନ ମୁହିଁଟି ଯିବଇ। ଯେବେ ହି ବାଳକଙ୍କୁ କରିବି ବର୍ଜନ ମୋର କୁଳଚାର ଧର୍ମ ଯିବି ମୁଁ ଦୁହିତା। ଅଧର୍ମ କର୍ମ କିଛି ନାହିଁଟି ଏଠାରେ। ପାପ ଲୋଭିବ ଗୋ ତୁମେ ଆହାର ଖଣ୍ଡିଲେ। ହିମବନ୍ତ ନନ୍ଦିନୀ ଯା ଶୁଣିନ ବସନ୍ତି। ଶୁଣ ହେ ଗ୍ରାହ ମୁଁ ଯାହା କହୁଛି ସମ୍ପ୍ରତି। ସ୍ୱର୍ଗପୁରେ ତୁମ୍ଭେ ଯେହ୍ନେ କରିବ ଗମନ ସେ କଥା କହୁଛି ଏବେ ମନ ଦେଇ ଶୁଣ। ଆବର ଧର୍ମ ବର୍ଦ୍ଧିତ ହେବ ତ କୁମ୍ଭୀର। କହୁଅଛି ତାହା ଶୁଣ ମନ କରି ସ୍ଥିର। କରିଅଛି ବହୁ କଷ୍ଟ ଯୋଉ ତପତୁହି। ହିମବନ୍ତର ଶିଖରେ ବହୁ ଦୁଃଖ ପାଇ। ସ୍ଥିର ଚିତ୍ତ ହୋଇ ଧ୍ୟାଇ ନାମ ଶିବଙ୍କର। କରିଅଛି ବହୁ ତପ ଆରେ ଖଗବର। ମୋର ତପ ଫଳ ଏବେ ଘେନି ଯାଅ ତୁହି। ଇନ୍ଦ୍ର ଭୋଗ ପାଅ ସ୍ୱର୍ଗ ପୁରେ ତୁହି ଯାଇ। ନୀତି ପୂଜନ୍ତୁ ଚରଣ ତୋହର ମୋର। ଏ ବାଳକକୁ ଛାଡ଼ିଣ ଦିଅ ଗ୍ରାହବର। ବଡ଼ ସନ୍ତୋଷ ହୋଇଲି କୁମ୍ଭୀର କହଇ। ତୁମ୍ଭ ପୁଣ୍ୟ ଫଳ ଯେଣୁ ଲଭିଲଇ ମୋହି।
ଏବେ ଦିବ୍ୟପୁରକୁ ମୁଁ କରୁଛି ଗମନ। ବାଳକକୁ ନେଇ ରଖ ନବିଚାର ଆନ। କପଟ କୁମ୍ଭୀର କହି ଏପରି ବଚନ। ବାଳକକୁ ତେଜ୍ୟା କରି ଦେଲା ତତ୍କ୍ଷଣ। ବେନି ସଖୀ ସଙ୍ଗେ ଉଭା ତହିଁ ମହାମାଇ। ତକ୍ଷଣୀ କୁମ୍ଭୀର ଗଲା ଅନ୍ତର୍ଧ୍ୟାନ ହୋଇ। ସ୍ଥିର ହୋଇଲା ଜଳ ଚଳନ୍ତେ ଯେ କୁମ୍ଭୀର। ଶାକମ୍ଭରୀ ଚଳିଗଲେ ବାଳକ ସଙ୍ଗର। ସରୁଦ୍ଧ ମହୀରେ ଯାଇ ପ୍ରବେଶ ହୋଇଲେ। ଋଷିଗଣ ଶୁଣ ଏବେ ପୃଥୁ ଅନନ୍ତରେ। ଶିଶୁର ସୁନ୍ଦର ରୂପ ଆଦି ମାତା ଚାହିଁ। ଶରଧା ବଳିଲା କୋଳେ ବସାଇଲେ ନେଇ। ଭୁଜ ଧରି ବସାଇଲେ ଆପଣା କୋଳର। ମନ ମଧ୍ୟେ ବିଚାରନ୍ତି ଏହି କଣ ଦୂର। ଅନେରୂପ ଧରନ୍ତି ଯେ ପ୍ରଭୁ ଶୂଳ ପାଣି। ସୁନ୍ଦର କୁମାର ରୂପ ହୋଇଛନ୍ତି ପୁଣି। ଏତେ ସ୍ନେହ କିମ୍ପା ଯେ ଜନମିଲା ମୋର। ବର୍ଦ୍ଧିତ ହୁଅଇ ସ୍ନେହ କିମ୍ପା ବେଳୁ ବେଳ। ଏସନ ବିଚାର କରୁଛନ୍ତି ମହାମାଇ। ସଚିପତି ଦୂରେ ତାହା ଦେଖୁଛନ୍ତି ରହି। ପାର୍ବତୀଙ୍କ କୋଳେ ବସି ଅଛଇ ନନ୍ଦନ। ବାଳକ ବସିଣ ଅଛି ରହି ସିଂହାସନ। ଶାକମ୍ଭରୀ ଛନ୍ତି ସେହି ବାଳକକୁ ଚାହିଁ। ଦେଖି ଇନ୍ଦ୍ର ରାଗିଗଲେ ଜର୍ଜରିତ ହୋଇ। ମନେ ବିଚାରିଲେ ନ ହେଉଣୁ ସ୍ୱୟଂବର। କନ୍ୟା କପଟେ ଘେନିବେ ଏ ବାଳକ ଛାର। ଏବେ ଉପାୟ ଏକ ଯେ କରିବଇ ମୁହିଁ। ବଡ଼ ଲଜ୍ଜା ଜାତ ହେବ ଏ ସତ୍ୟ ଅଟଇ। ଏହାର ପରାଣ ଘେନି ବର୍ଗ ଏହି କ୍ଷଣି। ଶ୍ରୀଭୁଜରେ ବଜ୍ର ତହୁଁ କରିଲେ ଧାରଣ। ବଜ୍ର ମାରିବାକୁ ମନେ କରନ୍ତି ବିଚାର। ଇନ୍ଦ୍ରଙ୍କର ମନ କଥା ଜାଣିଲେ ଈଶ୍ୱର। ପୁଣି ବିଚାରନ୍ତି ରୋଷ କରିଲେ ଆଠାରେ। ଏଡ଼େ ବଡ଼ ଲୋକ ଜୀବ ସମନ ନଗରେ। ଏହାକୁ ଏ ଅଧିକାର ଆମ୍ଭେ ଅଛୁ ଦେଇ। ଏହାକୁ ବଧିଲେ କିସ ନାଶ ବା ପାଇ। ମନେ ବିଚାରି ଏସନ ଦୟାର ଠାକୁର। ଚାହିଁଲେ କୋପେ ଟେକିଣ ନେତ୍ର ତାହାଙ୍କର। ଇନ୍ଦ୍ରଙ୍କ ଉପରେ ଦୃଷ୍ଟି ପଡ଼ିଲା କଜାଇ। ଜଘନ ଓଷ୍ଠ କମ୍ପିଲା ଥର ଥର ହୋଇ। ବହୁର୍ଦ୍ଧ୍ୱକୁ ଟେକିଣ ମଘବାର ହୋଇ। ବଜ୍ର ଧରିବାର କର ଆଉ ନ ବଳଇ। ମନରେ ଦୁଃଖିତ ହୋଇଲେ ସଚିପତି। ଦେବଗଣ ଦେଖି କରି ପାଇଲେ କଭୀତି। ଜଳପତି ବୋଲୁଛନ୍ତି ଅନଳକୁ ଚାହିଁ।
ଇନ୍ଦ୍ର ବଜ୍ର ଶକ୍ତି ହସ୍ତେ ଧରିଲେ କିମ୍ପାଇଁ, ନ ଚଳଇ ହସ୍ତ କମ୍ପୁ ଅଛି ତାଙ୍କ ଗାତ୍ର। ଦେଖିଣ ସନ୍ଦେହ ହୁଏ ମୋ ମନରେ ଜାତ, ସେବେନି ଦେବତା କଥା ହୋଇଲା ଏପରି। ଘୋର ବ୍ୟଥା ପାଇଲେ କ ଅନ୍ୟ ଜାଣି କରି, ଦେବଙ୍କର ମନେ ଭୟ ହୋଇଲାଟି ଜାତ। ରମ୍ଭବନ ପରିବାତେ ଥରିଗଲା ଗାତ୍ର, ପଦ୍ମଜନି ଆକୁଳ ଦେଖିଣ ଦେବଙ୍କର। ବିସ୍ମୟ ଜାତ ହୋଇଲା ମନରେ ତାଙ୍କର, କି ଘଟଣା ଜାଣିବାଟି ଆମ୍ଭେ କେଉଁ ପରି। ସଚିପତି ବ୍ୟଥା ପାଉ ଛନ୍ତି କିସ କରି, ସାବିତ୍ରୀଙ୍କ ପତି ଏହି ପରି ବିଚାରିଲେ। ମନ ଦେଇ ତତକ୍ଷଣି ଯୋଗରେ ବସିଲେ, ସକଳ କଥା ଜାଣିଲେ ତହୁଁ ବେଦପତି। ଇନ୍ଦ୍ରଦ୍ରୋହର ଜିଲେ ଜାଣିଲେ ସମ୍ପ୍ରତି, କନ୍ୟା କୋଳେ ତ୍ରିପୁରାରୀ ଅଛନ୍ତି ବସିଣ। ବାଳ ରୂପ ଧରିଛନ୍ତି ଦେବ ତ୍ରିଲୋଚନ, ଧାତା ଯାଇଣ ତାହାଙ୍କୁ ବିନୟ ହୋଇଲେ। ଶରୀର ଥର ତାଙ୍କ ପାଶରେ ରହିଲେ, ପୁନ କମ୍ପି ଯାଉଅଛି ଗାତ୍ର ତାହାଙ୍କର। ବାଳକକୁ ଚାହିଁ କହିଲେ ସନଗୀର, ଜୟ ଜୟ ତ୍ରିଲୋଚନ ଉମା ଦେବୀ ବର। ମଙ୍ଗଳଦାନୀ ପ୍ରଭୁ ହେ ଭୋଳା ମହେଶ୍ୱର, ଜାଣିଲି ଧ୍ୟାନ ବଳେ ଯେ ତୁମ୍ଭେ ତ୍ରିଲୋଚନ। ତୁମ୍ଭ ଆଶ୍ରିତରେ ସଦା ରହିଛୁ ବଞ୍ଚିଣ, ସଦା କାଳେ ଆମ୍ଭେ ମାନେ ଆଶ୍ରିତେ ତୁମ୍ଭର। ଇନ୍ଦ୍ରଙ୍କର ଦୋଷ ପ୍ରଭୁ ଏବେ କ୍ଷମା କର, ଜୟ ଜୟ ସଦାନନ୍ଦ ରୂପୀ ଦେବହର। ପିତାମହ ସ୍ତୁତି କରିଲେ କ ବାରମ୍ବାର, ପିତାମହ ସ୍ତୁତି କରି ଅଛୁ ବାରମ୍ବାର। କରୁଣା କଟାକ୍ଷେ ଚାହିଁଲେ ପ୍ରଭୁ ଶଙ୍କର, ଇନ୍ଦ୍ରଙ୍କର ଦୁରୁଦଶା ହୋଇଲା ମୋଚନ। ଗୀତ ଛନ୍ଦରେ ଭଣିଲେ ବୁଦ୍ଧିମନ୍ତ ଦୀନ।